ଧୋନି ଆଇପିଏଲ୍ 2023 ପରେ ଅବସର ନେବେ ନାହିଁ। କୋଚ୍ ଷ୍ଟିଭେନ୍ ଫ୍ଲେମିଂ ଘୋଷଣା କଲେ ଏହି ଖବର। ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଏମ୍ ଏସ୍ ଧୋନିଙ୍କ ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜିନ୍ ଅତ୍ୟନ୍ତ ସ୍ୱତନ୍ତ୍ର। ଏହି ସିଜିନ୍ ପରେ ଏମ୍ ଏସ୍ ଧୋନି ଆଇପିଏଲ୍ରୁ ଅବସର ନେବେ ବୋଲି ବିଶ୍ୱାସ ରହିଛି। କିନ୍ତୁ ଚେନ୍ନାଇ ସୁପର କିଙ୍ଗ ମୁଖ୍ୟ ପ୍ରଶିକ୍ଷକ ଷ୍ଟିଭେନ୍ ଫ୍ଲେମିଂ ଏମ୍ ଏସ୍ ଧୋନିଙ୍କ ଅବସର ନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି, ଯାହା ଧୋନିଙ୍କ ପ୍ରଶଂସକଙ୍କ ପାଇଁ ଖୁସିର ଖବରଠାରୁ କମ୍ ନୁହେଁ। ଷ୍ଟିଭେନ୍ ଫ୍ଲେମିଂ ଏମ୍ ଏସ୍ ଧୋନିଙ୍କ ଅବସର ନେଇଥିବା ଖବରକୁ ଅସ୍ୱୀକାର କରିଛନ୍ତି। ଷ୍ଟିଭେନ୍ ଫ୍ଲେମିଂ ଆଶା କରିଛନ୍ତି ଯେ ଧୋନି ଆଇପିଏଲ୍ 2023 ପରେ ଅବସର ନେବେ ନାହିଁ। ଏମ୍ ଏସ୍ ଧୋନିଙ୍କ ଅବସର ବିଷୟରେ ଷ୍ଟିଭେନ୍ ଫ୍ଲେମିଂ କହିଛନ୍ତି ଯେ 41 ବର୍ଷ ବୟସ୍କ ଧୋନି ଚେନ୍ନାଇ ସୁପର କିଙ୍ଗ ଡ୍ରେସିଂ ରୁମ୍ରେ ଅବସର ବିଷୟରେ କିଛି କହିନାହାନ୍ତି। ଏଭଳି ପରିସ୍ଥିତିରେ ଷ୍ଟିଭେନ୍ ଫ୍ଲେମିଂ ବିଶ୍ୱାସ କରନ୍ତି ଯେ ତାଙ୍କୁ ଆଗକୁ ଖେଳୁଥିବା ଦେଖିବାକୁ ମିଳିବ। ଧୋନିଙ୍କ ନେତୃତ୍ୱରେ ଆଇପିଏଲ୍ ଚେନ୍ନାଇ ସୁପର କିଙ୍ଗ ଚାରିଥର ଟାଇଟଲ୍ ଜିତିଛି। ଧୋନି 2008 ମସିହାରୁ ଦଳର ନେତୃତ୍ୱ ନେଉଛନ୍ତି। ସେହି ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚେନ୍ନାଇର କମାଣ୍ଡ ତାଙ୍କ ହାତରେ ଅଛି। ତେବେ ଗତ ବର୍ଷ ରବୀନ୍ଦ୍ର ଜାଡେଜାଙ୍କୁ ଦଳର ଅଧିନାୟକ ଦିଆଯାଇଥିଲା, ଯାହା ଚେନ୍ନାଇ ପାଇଁ ମଧ୍ୟ ଭାରି ଥିଲା।